ବିଜୁବାବୁ ଯେତେବେଳେ ସେ ନବୀନ ନିବାସକୁ ତାଙ୍କ ପୁଅଙ୍କ ନାଁରେ ନାମିତ କରିଥିଲେ କିନ୍ତୁ କାଲି ଗୋଟିଏ ନୂଆ ଇତିହାସ ସୃଷ୍ଟି କଲେ ଯିଏ ହେଉଛନ୍ତି ଅହଙ୍କାରୀ ଏବଂ ଯିଏ ହେଉଛନ୍ତି ମୁଦଲା ସେ ତା ନାଁକୁ ପରିବର୍ତ୍ତନ କରିଦେଲେ ନବୀନ ନିବାସ ହେବନି ପାପ ନାଶକ ନିବାସ ବୋଲି ତାକୁ ସେ କହିଲେ କାରଣ ବିଭିନ୍ନ ସମୟରେ ସେ ଯେଉଁଭଳି ଭାବରେ ପାପ କରିଛନ୍ତି ନିଜେ ଜଣେ ପାପୀ

ଯେତେବେଳେ ଯାହା ପାଆନ୍ତି ସେ ତାଙ୍କର କଥା କୁହନ୍ତି ଆପଣ ଦେଖନ୍ତୁ ତାଙ୍କର ସାଧାରଣ ସୌଜନ୍ୟତା ନାହିଁ ସମ୍ବିଧାନର ବିଧିବ୍ୟବସ୍ଥା ପ୍ରତି ଯିଏ ପୁରାପୁରି ସେ ତାକୁ ନେଇକିରି ସେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ସେ ବିଧିବ୍ୟବସ୍ଥାକୁ ସେ ପ୍ରତ୍ୟେକ ଦିନ ଉଲ୍ଲଙ୍ଘନ କରନ୍ତି ପାପ ନାକୁ ନାଶ କରିବା ପାଇଁକି ପ୍ରତ୍ୟେକ ଦିନ ସେ ତା'ର ବ୍ୟବସ୍ଥା କରିଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ସେ ଯେତେବେଳେ ଯାଆନ୍ତି ଫେରିକିରି ଆସନ୍ତି ବାଟରେ ତାଙ୍କର ଗୋଟେ ଘର ଅଛି ଯେଉଁଠି ସେ ବସିକିରି ତାଙ୍କର ସେ ପାପ ନାସନ କରନ୍ତି ମାହାଙ୍ଗାର ଶିଶୁ ଯେଉଁ ଅଛି ଶିଶୁ ମନ୍ଦିର ମାହାଙ୍ଗା ପୋଲିସ ଷ୍ଟେସନ ପାଖରେ ସେଠି ସେ ପାପ ନାସନ କରନ୍ତି ସେ ଜଣେ ପାପି ବ୍ୟକ୍ତି ଯେହେତୁ ପାପି ବ୍ୟକ୍ତି ସବୁବେଳେ ସେଇ ପାପ କଥା କହିବେ ଏବଂ ଯୋଉମାନେ ଯାଇଥିଲେ କାଲି ଗୋଟେ କୃଷକର ସମସ୍ୟା ଚାଷୀର ସମସ୍ୟା ସେ ସମସ୍ୟାକୁ ନେଇକିରି ଯେତେବେଳେ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଧାନର ଅଭାବୀ ବିକ୍ରି ହେଉଛି ବିରୋଧୀ ଦଳର ନେତା ମାନେ ଯାଉଛନ୍ତି ଦେଖା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭା ସିଏ କହୁଛନ୍ତି ଏ କଥା ଯେତିକି ବଡ କଥା ନୁହଁ ଦଳ ତାକୁ ଗ୍ରହଣ କରୁଛି ଦଳ ତାକୁ ଆକ୍ସେପ୍ଟ କରୁଛି ଏବଂ ତିନିଶହ ଦୁଇ ଭଳି ସଙ୍ଗୀନ ଦଫା ଲାଗିଲା ପରେ ମଧ୍ୟ

ଓଡ଼ିଶା ରାଜନୀତିରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି ଯେଉଁ ଅଧ୍ୟାୟ ଭିତରେ ତୃତୀୟ ମହଲାର ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀ ସେହି ଅଧିକାରୀମାନଙ୍କ ଦ୍ୱାରା ଦଳ ପରିଚାଳିତ ହେଉଛି ଦଳରେ ରାଜନୈତିକ ଲୋକମାନଙ୍କର କୌଣସି ଗୁରୁତ୍ୱ ନାହିଁ ରାଜନୈତିକ ଲୋକମାନେ ହେଉଛନ୍ତି ଏନ୍ଆମ୍ଆର୍ କର୍ମଚାରୀ ଏବଂ ସର୍ବୋପରି ଯେଉଁମାନେ ରାଜନୀତିରେ ଅଛନ୍ତି ତାଙ୍କୁ ମେରୁଦଣ୍ଡ ବିହୀନ ଭାବରେ ଦଳ ବ୍ୟବହାର କରୁଛି